24 ଲକ୍ଷର ଚୋରି ନାଟକ ପର୍ଦ୍ଦାଫାସ କଲା ରାୟଗଡ଼ା ପୋଲିସ। ନିଜେ ଚୋରି କରି ଥାନାରେ ଫେରା ଧୋଇଥିଲା ଚୋର। ରାୟଗଡ଼ା ପୋଲିସ ପଞ୍ଛାରେ 24 ଲକ୍ଷ ଟଙ୍କା ଚୋରି ନାଟକର ଖଳନାୟକ। ନିଜେ ଚୋରି କରି ପୋଲିସ ନିକଟରେ ଫେରା ଧୋଇଥିଲା ଚୋର। ପୋଲିସ ମାମଲା ରୁଜୁ କରିବା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପର୍ଦ୍ଦାଫାସ କରିଛି। ପ୍ରଥମେ ପୋଲିସ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରି 24 ଲକ୍ଷ ଜବତ କରିଥିଲା। ଏହାପରେ ଜେରା ପରେ ଜାଣିବାକୁ ପାଇଛି ନିଜେ ହିଁ ଚୋରି ନାଟକ ରଚିଥିଲା ଅଭିଯୋଗକାରୀ ଅନିଲ କରଡ଼ିଆ। ଇନଭେଷ୍ଟିଗେସନରେ ରାୟଗଡ଼ା ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, ଆଡିସନାଲ ଏସ୍ପି ଏସ୍ଟିପିଓ ଆଇଏସି ସମସ୍ତଙ୍କୁ ମିଶିକି ଟିମ୍ର ବହୁତ ପ୍ରଫେସନାଲ କାମ ହୋଇଥିଲା। ସେଥିରେ 100% ରିକଭରି ହୋଇଛି, 24 ଲକ୍ଷ ପୁରା ଆମକୁ ମିଳିଯାଇଛି। ତିନିଟା ଲୋକ ଯେତେବେଳେ ଧରା ପଡ଼ିଲେ ତାଙ୍କ ଦୂରରୁ ଆମେ ଜାଣିଲୁ ଯେଉଁ ଭିକ୍ଟିମ୍ କାଠୁ ଟଙ୍କା ଚୋରି ହୋଇଥିଲା ତାର ବି ଇନଭଲ୍ଭମେଣ୍ଟ ଅଛି, ସେଇ କରିଥିଲା ସବୁ ପ୍ଲାନିଂ। ଗତ 10 ତାରିଖରେ ରାୟଗଡ଼ା ଥାନାରେ 24 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ ଗତ 10 ତାରିଖରେ ସିଏମ୍ଏସ୍ ନାମକ ଏକ ସଂସ୍ଥାର କର୍ମଚାରୀ ଅନିଲ କରଡ଼ିଆ ଟଙ୍କା କଲେକ୍ସନ କରି ଆକ୍ସିସ୍ ବ୍ୟାଙ୍କକୁ ଜମା କରିବାକୁ ଯାଉଥିବା ବେଳେ ଏଫ୍ସିଆଇ ଛକରେ ଦୁଇଜଣ ଦୁର୍ବୃତ୍ତ ପ୍ରାୟ 24 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିଲେ। ଅନ୍ୟ ଜଣେ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ସେମାନଙ୍କୁ ଲିଫ୍ଟ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହାପରେ କର୍ମଚାରୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।